ସିଂହବାହିନୀ ଶକ୍ତି ପ୍ରଦାୟିନୀ ହେ ମା ଏଧରା ଧାମକୁ ଆସ ଅବତରେ, ଯୁଗେ ଯୁଗେ ମା ଗୋ ତୁମ କରୁଣାରୁ ମାନବର ଦେହ ଧରି ତୁମ ନାମ ନେଇ ଆମେ ତରିଯାଉ ତୁମକୁ ସ୍ମରଣ କରି। ମା ଦୁର୍ଗାଙ୍କ ଉତ୍ପତ୍ତିରୁ ନେଇ ମହିଷାସୁର ବଧ ପର୍ଯ୍ୟନ୍ତ ଅନେକ ପୌରାଣିକ କଥା ରହିଛି। ଆପଣ ସବୁବେଳେ ଦେଖି ଆସୁଛନ୍ତି ହିନ୍ଦୁ ଦେବାଦେବୀ ସଦା ନିଜ ବାହନଙ୍କ ସହ ଦେଖିବାକୁ ମିଳନ୍ତି। ଭଗବାନଙ୍କ ପ୍ରତ୍ୟେକ ରୂପ ଓ ତାଙ୍କ ବାହନଙ୍କର ଅଲଗା ମହତ୍ତ୍ୱ ବି ରହିଛି, ଯାହାକୁ ନେଇ ଶାସ୍ତ୍ରରେ ମଧ୍ୟ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହା ତ ଆପଣ ସମସ୍ତେ ଜାଣନ୍ତି, ମା ଦୁର୍ଗା ତେଜ ଶକ୍ତି ଓ ସାମର୍ଥ୍ୟର ପ୍ରତୀକ। ତାଙ୍କ ବାହନ ରୂପରେ ଆମେ ସିଂହକୁ ଦେଖି ଆସୁଛେ। ଏହି ସିଂହ ପ୍ରତୀକ ହୁଏ ଆକ୍ରମଣାତ୍ମକ ଓ ସୌରର ସ୍ୱରୂପ। ଯେତେବେଳେ କି ଏହି ସବୁ ବିଶେଷତ୍ୱ ମା ଦୁର୍ଗାଙ୍କ ସ୍ୱଭାବରେ ଦେଖିବାକୁ ମିଳେ। ଆପଣଙ୍କୁ ଆମେ ପୂର୍ବ ଭିଡ଼ିଓରେ କହିଛୁ, ମହିଷାସୁରକୁ ମାରିବା ପାଇଁ ସବୁ ଦେବତା ନିଜ ନିଜ ଅସ୍ତ୍ର ମାଙ୍କୁ ପ୍ରଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କର ସବାରୀ କେମିତି ବନିଗଲା ସିଂହ। ଏହି କଥାକୁ ବହୁତ କମ୍ ଲୋକ ଜାଣନ୍ତି ଯେ ମା ପାର୍ବତୀ ଶକ୍ତି ଭଳି କେଜାଣି କେତେ ରୂପରେ ମା ଦୁର୍ଗାଙ୍କ ଶରୀରରେ ବାସ କରନ୍ତି। ପୌରାଣିକ କଥା ଅନୁସାରେ ମା ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ, ଯେଉଁ କାରଣରୁ ତାଙ୍କ ରଙ୍ଗ କଳା ପଡ଼ିଯାଇଥିଲା। ତାଙ୍କ ତପସ୍ୟାରେ ଖୁସି ହୋଇ ଶିବ ତାଙ୍କୁ ସ୍ୱାମୀ ରୂପରେ ମିଳିଯାଇଥିଲେ। ମାନ୍ୟତା ଅନୁସାରେ ଥରେ ଭଗବାନ ଶିବ ମା ପାର୍ବତୀଙ୍କର ମଜା ଉଡ଼ାଇଥିଲେ, ତାଙ୍କୁ କାଳୀ କହିଦେଇଥିଲେ। ହେଲେ ଏହି କଥା ମା ପାର୍ବତୀଙ୍କୁ ଆଦୌ ଭଲ ଲାଗିଲା ନାହିଁ। ସେ ଅଭିମାନରେ ପୁଣି କଠୋର ତପସ୍ୟା କରିବାକୁ ଆରମ୍ଭ କରିଦେଲେ। ଜଙ୍ଗଲରେ ତପସ୍ୟା କରିବା ସମୟରେ ହିଁ ଏକ ଭୋକିଲା ସିଂହ ମାଙ୍କ ଶିକାର କରିବା ପାଇଁ ତାଙ୍କ ସାମ୍ନାରେ ଆସି ବସିଗଲା ଓ ସିଂହ ଅପେକ୍ଷା କରିବାକୁ ଲାଗିଲା। ସେ ଚିନ୍ତା କଲା, କେବେ ଦେବୀଙ୍କ ତପସ୍ୟା ସରିବ ଆଉ ମୁଁ ତାଙ୍କୁ ଖାଇବି। ମା ପାର୍ବତୀଙ୍କୁ ତପସ୍ୟା କରିବାର ଅନେକ ବର୍ଷ ବିତିଗଲା, କିନ୍ତୁ ସିଂହ କୁଆଡ଼େ ଗଲାନି, ସେମିତି ମାଙ୍କୁ ଅପେକ୍ଷା କରି ରହିଲା। ସେତେବେଳେ ଦେବୀ ପାର୍ବତୀଙ୍କ ତପସ୍ୟାରେ ଖୁସି ହୋଇ ଭଗବାନ ଶିବ ପ୍ରକଟ ହେଲେ ଓ ତାଙ୍କୁ ଗୋରା ହେବା ପାଇଁ ବରଦାନ ଦେଲେ। ବରଦାନ ମିଳିବା ପରେ ମା ପାର୍ବତୀ ସ୍ନାନ କରିବାକୁ ଗଲେ। ଏହାପରେ ମାଙ୍କ ଶରୀରର ତେଜରୁ ଜଣେ ଦେବୀଙ୍କର ଜନ୍ମ ହେଲା, ଯାହାଙ୍କୁ ଆମେ ମାତା ଗୌରୀ କହି ପୂଜା କରୁଛେ। ସ୍ନାନ କରିବା ପରେ ମା ପାର୍ବତୀ ଦେଖିଲେ ଗୋଟିଏ ସିଂହ ଏକ ଲୟରେ ତାଙ୍କୁ ଚାହିଁ ରହିଛି। ସେତେବେଳେ ଦେବୀ ଜାଣିବାକୁ ପାଇଲେ ସେହି ସିଂହ ତାଙ୍କୁ ଖାଇବା ପାଇଁ କେଜାଣି କେତେ ବର୍ଷରୁ ଅପେକ୍ଷା କରି ରହିଛି। ସିଂହର ଏହି ଏକାଗ୍ରତାରେ ଦେବୀ ଖୁସି ହେଲେ ଓ ସେ କହିଲେ, ଯେଉଁଭଳି ମୁଁ ଏତେ ବର୍ଷ ତପସ୍ୟା କଲି ଠିକ୍ ସେହିଭଳି ଏହି ସିଂହ ମଧ୍ୟ ମୋ ଅପେକ୍ଷାରେ ତପସ୍ୟା କରିଥିଲା। ତେଣୁ ମା ସିଂହକୁ ବରଦାନ ଦେଲେ ଓ ନିଜ ବାହନ ବନାଇଦେଲେ। ମାଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ନେଇ ଆସିବୁ ଆମେ। ଆପଣ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।